ମଙ୍ଗଳବାର ପୁଡୁଚେରୀ ପଶ୍ଚିମବଙ୍ଗ ଆସାମ ତାମିଲନାଡୁ ଏବଂ କେରଳରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ପୂର୍ବରୁ ଆସାମ ଏବଂ ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପ୍ରକ୍ରିୟା ଅନୁଷ୍ଠିତ ହୋଇସାରିଥିବା ବେଳେ ଆସନ୍ତାକାଲି ଏହି ଦୁଇ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହେବାକୁ ଯାଉଛି। ସେହିପରି ଅନ୍ୟ ପ୍ରଦେଶ ତାମିଲନାଡୁ କେରଳ ଏବଂ ପୁଡୁଚେରୀରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ ଆୟୋଗଙ୍କ ବିଜ୍ଞପ୍ତି ଅନୁସାରେ ଆସାମରେ ତୃତୀୟ ପର୍ଯ୍ୟାୟ ଏବଂ ପଶ୍ଚିମବଙ୍ଗରେ ଅଷ୍ଟମ ପର୍ଯ୍ୟାୟରେ ଭୋଟ୍ ଗ୍ରହଣ କରାଯିବ। ଅର୍ଥାତ୍ ଆସାମ ପାଇଁ ଆସନ୍ତାକାଲି ଶେଷ ପର୍ଯ୍ୟାୟ ମତଦାନ ହେବ। ମାତ୍ର ପଶ୍ଚିମବଙ୍ଗରେ ଆହୁରି ପାଞ୍ଚ ପର୍ଯ୍ୟାୟରେ ଭୋଟ୍ ଗ୍ରହଣ କରାଯିବ। ତାମିଲନାଡୁ କେରଳ ଓ ପୁଡୁଚେରୀରେ କେବଳ ଗୋଟିଏ ପର୍ଯ୍ୟାୟ ଭୋଟ୍ ଗ୍ରହଣ କରାଯିବ ବୋଲି ନିର୍ବାଚନ ଆୟୋଗ ତାରିଖ ନିର୍ଦ୍ଧାରିତ କରିଛି। ସୁତରାଂ ମଙ୍ଗଳବାର ଏହି ଚାରି ପ୍ରଦେଶରେ ଅନୁଷ୍ଠିତ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ଭୋଟିଂ ପ୍ରକ୍ରିୟା ହିଁ ଶେଷ ପର୍ଯ୍ୟାୟ ମତଦାନ ହେବ। ରବିବାର ଶେଷ ପ୍ରଚାର ଦିବସରେ ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଦଳ ପକ୍ଷରୁ ଜୋରଦାର ପ୍ରଚାର କରାଯାଇଥିଲା। ବିଜେପି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ପ୍ରମୁଖ ବିଭିନ୍ନ ରାଜ୍ୟରେ ପ୍ରଚାର କରିଛନ୍ତି। ସେହିପରି ପଶ୍ଚିମବଙ୍ଗରେ ଶାସକ ଦଳ ତୃଣମୂଳ କଂଗ୍ରେସ, ବାମ ମେଣ୍ଟ କଂଗ୍ରେସ ପକ୍ଷରୁ ଜୋରଦାର ପ୍ରଚାର କରାଯାଇଛି। ପୁଡୁଚେରୀ, ତାମିଲନାଡୁ ଏବଂ କେରଳରେ ମଧ୍ୟ ରାଜନୈତିକ ଦଳ ସେମାନଙ୍କ ଷ୍ଟାର ପ୍ରଚାରକଙ୍କୁ ନେଇ ନିଜ ହିସାବରେ ପ୍ରଚାର କରିଛନ୍ତି। ଶେଷ ପ୍ରଚାର ପରେ ଏକ ସାମ୍ବାଦିକ ସମ୍ମିଳନୀରେ ଜେପି ନଡ୍ଡା ଦୃଢ଼ୋକ୍ତି ପ୍ରକାଶ କରି କହିଛନ୍ତି ଯେ ବିଜେପି ତାମିଲନାଡୁ, ପୁଡୁଚେରୀ, ଆସାମ ଓ ପଶ୍ଚିମବଙ୍ଗରେ ବହୁମତ ସହ ସରକାର ଗଠନ କରିବ। ସେହିପରି କେରଳରେ ମଧ୍ୟ ଭଲ କରିବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ମଙ୍ଗଳବାର ଆସାମରେ 40, ପଶ୍ଚିମବଙ୍ଗରେ 31 ଆସନ ପାଇଁ ଭୋଟ୍ ଗ୍ରହଣ କରାଯିବ। ସେହିପରି ପ୍ରଥମ ତଥା ଅନ୍ତିମ ପର୍ଯ୍ୟାୟ ଭାବେ ପୁଡୁଚେରୀରେ ସମସ୍ତ 30 ଆସନ ପାଇଁ, ତାମିଲନାଡୁର ସମସ୍ତ 234 ଆସନ ପାଇଁ ଏବଂ କେରଳର ସମସ୍ତ 140 ଆସନ ପାଇଁ ଭୋଟ୍ ଗ୍ରହଣ କରାଯିବ। ବ୍ୟୁରୋ ରିପୋର୍ଟ, ଆଫତାବ ନ୍ୟୁଜ୍।